ଅରୁଣ ସାହୁଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ଅଛି ଆପଣଙ୍କ ପାଖରେ ଦେବେ ନା ସେ ଭିତରେ କିଛି ତଥ୍ୟ ତ ଆମେ ଦେଇପାରିବୁ ପାର୍ଟି ଆପଣଙ୍କୁ ଢାଲ କରି ଛାଡ଼ିନି ତ କ'ଣ କୁହ ନା ନା ସେମିତି ନାହିଁ ଆପଣଙ୍କ ଅଞ୍ଚଳରେ ପିସି କାରବାର ଚାଲିଛି ବ୍ୟାପକ ମାତ୍ରାରେ ପିସି କାରବାର ଚାଲିଛି ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଆସିଲେ ଲିଙ୍ଗରାଜ ମନ୍ଦିର ଦର୍ଶନ କଲେ ସେଠି 120 ଫୁଲ ଚଢ଼ାଇଲେ ବିଜୁ ଜନତା ଦଳ 135 ଚଢ଼ାଇଲେ ଆମର ଆପତ୍ତି ନାହିଁ ଚର୍ଚ୍ଚା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ତାଙ୍କର ଯୋଗ୍ୟତା ପାଇଁ କୌଣସି ସନ୍ଦେହ ନାହିଁ ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କ ସହ ସିଧା କଥା ଶନିବାର ରାତି 9:30 ରେ।